ଆଜିର କାହାଣୀ ସେଇ ଅଳି ଅଝଟ କରୁଥିବା ଝିଅର, ଯିଏ ବାପା ମା' ପାଖରେ ମନ ଖୋଲି ଅଳି ଅଝଟ କରେ ଆଉ ବାହା ହେଲା ପରେ ବହୁତ ଚୁପ୍ ହେଇଯାଏ। ଆଉ ତାଠୁ ସ୍ପେଶାଲ ଘରେ ପଶୁ ପଶୁ ସେଇ ସେମ୍ ଡାକ। ଆଜି ସେ ଛୋଟବେଳର ଗଳି ରାସ୍ତା ସବୁକିଛି ତାକୁ ବନ୍ଧୁ ବନ୍ଧୁ ଭଳି ଲାଗେ। ତୃଷ୍ଣାଭରା ଆଖି ସେ ଗୋଟିଏ ମଣିଷକୁ ଖୋଜି ବୋଲେ, ମା କୋଉଠି ଅଛୁ ତୁ? ତ ତରତର ହେଇକି ମାଆର ଆବାଜ ଯେଉଁଠି ଶୁଭେ ସେଇଠି ଯାଇକି ପହଞ୍ଚିଯାଏ। ଅକୁହା କଥାର ପୁରା ପୋଟୁଳି ଖୋଲିଯାଏ ତା ପାଖରେ, ଆଉ କେତେ ମନଭରା କଥା ସେ କହି ପକାଏ। ଆଜ୍ଞା ହଁ, ମୁଁ ଆଜି ଯାଇଥିଲି ମୋ ବାପ ଘରକୁ, ଯେଉଁଠି ମୋ ଏନ୍ତୁଡ଼ିଶାଳରୁ ମୋ ବାହାଘର ଦିନ ପର୍ଯ୍ୟନ୍ତ ବିତିଛି। ଦୁଃଖ ଲାଗେ ଯେ ଆମେ ଝିଅ କ'ଣ ପାଇଁ ହେଲୁ। କେଉଁ କେଉଁ ସିଚୁଏସନ୍ରେ ମୋତେ ତ ସେଇଟା ହିଁ ଫିଲ୍ ହୁଏ, କିନ୍ତୁ କେଉଁ କେଉଁ ସିଚୁଏସନ୍ରେ ମୋତେ ଲାଗେ ନା ମୁଁ ଝିଅ ଜନ୍ମ ପାଇଛି, ବହୁତ ପୁଣ୍ୟ ଜନ୍ମଟେ। ଆଉ ଘରେ ପହଞ୍ଚିଗଲି, ମୁଁ କ୍ୟୁଟ୍ ସେ ମା ସାଙ୍ଗରେ ଦେଖା କରି କେତେ ସାରା ଗପସପ। ଆଉ ଇଏ ହେଉଛି ଆମ ବିଲେଇର ଆଈ। ହଁ ଭାଇ, ଆମେ ସମ୍ପର୍କ ମନେ ରଖୁ ବିଲେଇର। ଠିକ୍ ଅଛି, ସିଏ ବହୁତ ଦିନ ପରେ ଘରକୁ ଆସିଛି, ମୁଁ ଆସିଛି ଦେଖି। ମା କହିଲେ ସେ ଏମିତି ତ ଆସେନି, ବୋଧେ ତୁ ଆସିଛୁ ଦେଖି ସେ ପଳେଇ ଆସିଛି। ଆଉ ଇଏ ହେଉଛି ଆମର ପୁଷି, ବହୁତ ନଟଖଟ, ବହୁତ ବଦମାସ। ଠିକ୍ ଅଛି, ସିଏ ହାତରେ ବିଲକୁଲ ଧରା ଦିଏନି। ମୋ ସାନ ଭଉଣୀ ପାଖରେ କିନ୍ତୁ ବହୁତ ଗେଲସର ହୁଏ। ମୁଁ ପାଖାପାଖି 4 ମାସ ପରେ ଘରକୁ ଗଲି ନା, ସେଇ ପାଇଁ ସିଏ ମୋତେ ଆଉ ଧରାଛୁଆଁ ଦେଉନି। ଏପଟେ ମା ତାକୁ କ୍ଷୀର ଖାଇବା ପାଇଁ ଦେଇଦେଲେ, ସେ ଖାଇ ନେଉଛି। ତାପରେ ମୋ ମା ସାଙ୍ଗରେ କେତେ କେତେ କଥା ମୋର ହେଲା, ମାନେ ମୁଁ କହିପାରିବିନି। ଜାଣନ୍ତି ସାଙ୍ଗମାନେ, ଗୋଟେ ଝିଅ ଜୀବନ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପୃଷ୍ଠାରେ ବାଣ୍ଟି ହେଇକି ଥାଏ। ଅଧା ଜିନିଷର ଅଥର ମାନେ ଲେଖକ ଥାନ୍ତି ବାପା ମା, ଆଉ ଅଧା ଜିନିଷର ଲେଖକ ତା ଶାଶୁର ଘର। ଆଉ ସେ ବହିର ପ୍ରତି ପୃଷ୍ଠାରେ ଥାଏ ଅକୁହା କାହାଣୀ ଗୁଡ଼ା। ସେଇ ଝିଅ ଯିଏ ଏନ୍ତୁଡ଼ିଶାଳରୁ ବାହାଘର ବୟସ ପର୍ଯ୍ୟନ୍ତ ବାପା ମା ପାଖରେ ଅଳି ଅର୍ଦ୍ଦଳି କରି ସବୁ କଥା ମନେଇ ନେଉଥାଏ, ଆଉ ବାହାଘର ପରେ ମନକୁ ମାରି ରହିଯିବା ଶିଖିଯାଏ। ଏତେ କଥା ହଉ ହଉ ମା ସାଙ୍ଗରେ ଇଏ ଆମର ଆସିକି ପହଞ୍ଚିଗଲେ। କ'ଣ ପାଇଁ ନା ମା ବାବା ବହୁତ କଲ୍ କରିଥିଲେ ଯେ ଜ୍ୱାଇଁ ପୁଅ ଆସିକି ଆଜି ଆମ ଘରେ ଲଞ୍ଚ କରିବେ ଯାହା ହେଲେ ବି। ତ ଇଏ ଟିକେ ବ୍ୟସ୍ତ ଥିଲେ, ତ ଆସୁ ଆସୁ ଲେଟ୍ ହେଇଗଲା। ମୋ ମା ୱେଟ୍ କରୁଥିଲେ ତାଙ୍କ ଲଞ୍ଚ ପାଇଁ। ତ ଲଞ୍ଚରେ ବହୁତ ପ୍ରକାର ମା ବନେଇଥିଲେ, ଆଳୁ ଶିମ୍ବ ଭଜା, ବନ୍ଧାକୋବି ଘାଣ୍ଟ, ଫୁଲକୋବି ତରକାରୀ, ତାପରେ ବାଇଗଣ ଭଜା, ଆହୁରି କିଛି କିଛି ଭଜା, ବଡ଼ା ଏଗୁଡ଼ା କରିଥିଲେ। ଠିକ୍ ଅଛି, ମୋ ମା ବାବା ପିଓର ଭେଜିଟେରିଆନ୍, ତ ଆମ ଘରେ ଭେଜ୍ ହିଁ ହୁଏ। ତ ଆମେ ଖୁସି ଖୁସି 2 ଜଣ ପେଟେ ମା ହାତର ଖାଇବା ଖାଇଦେଲୁ। ମା ହାତର ଖାଇବା ତ ବହୁତ ନସିବରେ ଥିଲେ ମିଳେ, ମାନେ ବହୁତ ଭାଗ୍ୟରେ ଥିଲେ ମିଳେ, ସତ କଥା କହିବି। କ'ଣ ପାଇଁ ନା ମୁଁ ପାଖାପାଖି 4 ମାସ ପରେ ମୋ ମା ହାତରୁ ଖାଇଲି। ମୁଁ କେତେ ମିସ୍ କରେ ମୋତେ ହିଁ ଜଣାଅଛି ମୋ ମା ହାତର ଖାଇବା। ତ ଭାବେ ମୋ ସାନ ଭଉଣୀ ବହୁତ ଭାଗ୍ୟବାନ ଯେ ଡ୍ୟୁଟିରୁ ଥକିକି ଆସିଲା ନା ସେ ମା ମୁହଁ ଦେଖିପାରେ, ମା ହାତ ରନ୍ଧା ଖାଇପାରେ, ମା କୋଳରେ ଶୋଇପାରେ। ଖିଆପିଆ ସରିଲା ପରେ ମୋ ମା ଏପଟେ ମାନେ ସଜଡ଼ା ସଜଡ଼ି କରୁଛନ୍ତି। ଆମ ବଦମାସ ପୁଷି ସିଏ ବାଲିଗୁଡ଼ା ଦେଖିକି ପୁରା ଘାଣ୍ଟି ଦେଇଛି ସବୁ ଜିନିଷ। ତାପରେ ମୁଁ ମୋ ସାନ ଭଉଣୀ ରୁମ୍କୁ ଆସିଲି, ସିଏ ଦେଖନ୍ତୁ ଏଇଟାକୁ ଆମେ ଛୋଟବେଳେ ଚାଇନା ବଲ୍ କହୁଥାଉ, ଯେଉଁଟା ପାଣିରେ ପକାଇଦେଲେ ନା ସେ ପୁରା ଫୁଲି ଯାଉଥାଏ। ତାପରେ ଖିଆପିଆ ସରିଲା, ମୁଁ ଚାଲିଲି ଟିକେ ବାଡ଼ି ବୁଲିବା ପାଇଁ, ଯେଉଁ ବାଡ଼ି ଗୁଡ଼ାରେ ମୋ ପୁରା ଛୋଟବେଳଟା ବିତିଛି। ଏଇ ଫୁଲଟାକୁ ଆପଣ କ'ଣ କୁହନ୍ତି? ମୁଁ ତ ଛତା ଫୁଲ କୁହେ। ଠିକ୍ ଅଛି, ଆପଣ କମେଣ୍ଟ କରି ଜଣେଇବେ। ଏମିତି କେତେ ବି ଟାଇମ୍ ଆସିଥିଲି, ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା। ମୁଁ ପାଖାପାଖି ଗୋଟେ ବେଳେ କି 2ଟା ପାଖାପାଖି ବେଳେ ମୋ ବାବାଙ୍କ ଘରକୁ ଆସିଥିଲି। ଦେଖନ୍ତୁ ଏଇଟା ହେଉଛି ଆମର ଘର। ଆଉ କେତେ ଜଲ୍ଦି ସନ୍ଧ୍ୟା ହେଇଗଲା ମୋତେ ଜଣା ହିଁ ପଡ଼ିଲାନି। ଘରର ପ୍ରତି କୋଣ ଅନୁକୋଣରେ ମୋର ଏତେ ସାରା ସ୍ମୃତି ଥାଏ, ମୁଁ ମନେ ପକାଇଲେ ବି ମୋର ସବୁ ସ୍ମୃତି ମାନେ ମୁଁ କଭର୍ କରିପାରେନି ମୋତେ ଲାଗେ। ତାପରେ ଏଇ ବାଡ଼ିରେ ମୁଁ କେତେ କ'ଣ ଚାଷ କରୁଥାଏ। ମା ଆମକୁ କୋଦାଳ ଦେଇଦିଅନ୍ତି ଖୋଳିବା ପାଇଁ, ଆଉ ମା ମଞ୍ଜି ପୋତନ୍ତି। ମା କହନ୍ତି ଯେ ତୁ ଅଧା କୋଦାଳରେ ତାଡ଼ି ଦେ, ମୋ ଦିଦିକୁ କହିବେ ତୁ ଅଧା କୋଦାଳରେ ତାଡ଼ି ଦେ, ଦେଲେ ମୁଁ ଚାଷ କରିବି। ସେତେବେଳେ ପୋଇ, କଲରା, ଫୁଲ, ଧନିଆ, କଞ୍ଚା ଲଙ୍କା ଗଛ କେତେ କ'ଣ ଚାଷ କରୁଥାଏ। ଏଇ ଫୁଲ ଗୁଡ଼ା ମୋ ମା ବାଡ଼ିରେ ଲଗେଇଛନ୍ତି। ହଉ ସାଙ୍ଗମାନେ କହିବେ ଆପଣ କିଏ କିଏ ବାପ ଘରକୁ ମୋ ଭଳି ମିସ୍ କରନ୍ତି ଆଉ ମନେ ପକାଇଲେ ଆଖି ଛଳଛଳ ହେଇଯାଏ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣ ଭାବୁଥିବେ ଝୋଟି ଗୁଡ଼ା ପଡ଼ିଛି, ଆମ ଘରେ ଗୁରୁବାର ପରଦିନ ଝୋଟି ପୋଛା ଯାଏନି, ଆମ ଘରେ ଝୋଟି ଏମିତି ହିଁ ରୁହେ। ଆଉ ଦେଖିପାରୁଥିବେ ଘରର କୋଣ ଅନୁକୋଣରେ ମୋର କେତେ ସ୍ମୃତି, ମୁଁ ପୁରା ଘରଟା ବୁଲିକି ଦେଖୁଛି। ସେଇଠି ଗୋଟେ ଗଛ ଥିଲା, ମୋ ମାଆକୁ ପଚାରିଲି ମା ଏ ଗଛଟା କୁଆଡ଼େ ଗଲା? କ'ଣ ପାଇଁ ନା ମୁଁ 4 ମାସ ତଳେ ଯେତେବେଳେ ବର୍ଷା ଟାଇମ୍ରେ ଯାଇଥିଲି ସେ ଗଛଟା ପୁରା ବଣ ଭଳି ହେଇଯାଇଥିଲା। ତ ବଣ ଭଳି ହେଇଯାଇଥିଲା କହିକି ମା ତାକୁ କାଟି ଦେଇଛନ୍ତି। ତ ବହୁତ ସାରା ଜିନିଷ ବହୁତ ବହୁତ ମିସ୍ କରେ। ଦେଖନ୍ତୁ, ଏ ପୁସିଟା ଆମର କେତେ ବଦମାସି କରୁଛି, ବିଲକୁଲ ମୋ ହାତକୁ ଆସୁନି, ହେଲା ନା? ମୁଁ କେତେବେଳୁ ଟ୍ରାଏ କରିଛି ତାକୁ ଧରିବା ପାଇଁ। ଆଉ ଆମେ ଛୋଟବେଳୁ ହିଁ ବିଲେଇ ସମସ୍ତଙ୍କ ପ୍ୟାରା, ସମସ୍ତେ ବହୁତ ଭଲ ପାଆନ୍ତି। ଫାଇନାଲି ମୁଁ ତାକୁ ଟିକେ ଟଚ୍ କଲି, ଟିକେ ଗେଲ କରିଦେଲି, କିନ୍ତୁ ସେ ବେଶୀ ଟାଇମ୍ ରହିଲାନି। ସେ ଜାଣିଦେଲା ମୁଁ ମୋ ସାନ ଭଉଣୀ ମାନେ ଟିଙ୍କି ନୁହଁ, ସେ ପଳେଇଗଲା ଦୌଡ଼ିକି। ତା ଆଈକୁ ବି ମୁଁ ଟିକେ ଗେଲ କରିଦେଲି, କିନ୍ତୁ ଗେଲ କରୁ କରୁ ସିଏ ବହୁତ ଦିନ ପରେ ମୋତେ ଦେଖିଲା ନା, ତ ସିଏ ଡରିକି ପଳେଇଗଲା। ଏମାନେ ଦୁଇ ଜଣ ଖେଳୁଥାନ୍ତି, ଇଏ ବସିଥିଲା ଛକିକି, ମୁଁ ଧରି ନେଇଛି ଜବରଦସ୍ତି, ତାକୁ ଗେଲ କରିଦେଲି। ମୋତେ ତ ବିଲେଇ ଏତେ ଭଲ ଲାଗନ୍ତି, ମାନେ ମୁଁ କହିପାରିବିନି, ହେଲା। ଏମାନଙ୍କ ସାଙ୍ଗରେ ମୋର ବହୁତ ବହୁତ ମାନେ ବଣ୍ଡ, ମାନେ ଅଲଗା ପ୍ରକାର ରିଲେସନ୍ ଏମାନଙ୍କ ସାଙ୍ଗରେ। ପାଖାପାଖି 4 ମାସ ତଳେ ଆସିଥିଲି, ଇଏ କେତେ ବକଟେଟେ ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ବହୁତ ଗେଲି ଆମ ଟିଙ୍କିଟା, ହେଲା। ଆଉ ସମୟ ସାପେକ୍ଷ ନେଇ ଯେଉଁ ଝିଅମାନେ ବାପ ଘରେ ବହୁତ ଟାଇମ୍ ବିତେଇ ପାରନ୍ତି ପର୍ବପର୍ବାଣୀରେ, ମୁଁ ତ ବହୁତ ଭାଗ୍ୟବାନ ବୋଲି ଭାବେ, କିନ୍ତୁ ମୋତେ ସେତେ ଟାଇମ୍ ମିଳେନି। କୁହନ୍ତି ପରା, ଦୁହିତା ଦୁଇ କୂଳକୁ ହିତା। ଭାଗ୍ୟ ଆମକୁ ଦୁଇ କୂଳକୁ କରିଦେଇଛି, ବେଳେ ଶାଶୁଘରକୁ ତ ବେଳେ ବାପ ଘରକୁ। ବାପ ଘରେ ରହିଲେ ଶାଶୁଘରର ଟେନସନ୍, ଆଉ ଶାଶୁଘରେ ରହିଲେ ବାପ ଘରର ଟେନସନ୍। ଏତିକି ଭିତରେ ମୋ ସାନ ଭଉଣୀ ଡ୍ୟୁଟିରୁ ଆସିଗଲା। ଆସୁ ଆସୁ ତ ଇଏ ପୁଷି ସାଙ୍ଗରେ ଖେଳୁଛି। ପୁଷି ଦେଖ, ତା ପାଖରେ କେତେ ଭଲସେ ରହୁଛି, ସିଏ ତା ପାରେ ମା ଭଳି। ମୁଁ ଶାଶୁଘରକୁ ଚାଲିଯିବି କହି ମୋ ସାନ ଭଉଣୀ ମୋ ପାଇଁ ନଡ଼ିଆ ଛଡ଼େଇକି ଦେଉଛି। ମୋ ପାଇଁ ନା, ୟାଙ୍କୁ ଶଙ୍ଖପାଟିଆ ନଡ଼ିଆ ବହୁତ ଭଲ ଲାଗେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ କାହାକୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।